ଓଡ଼ିଶାର ପ୍ରଥମ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଅବସରରେ ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତା ସ୍ଥାନୀୟ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଥିବା 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ ସବ୍ ଜୁନିୟର ବିଭାଗରେ ସୋଭିତ ସାହୁ, ଅଂଶୁମାନ ବଳିଆର ସିଂ, ସେଣ୍ଟ ଜାଭିୟର ହାଇସ୍କୁଲ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବ୍ଲେସ୍ ସାକ୍ରମେଣ୍ଟ ହାଇସ୍କୁଲର ରୁଦ୍ରାଂଶୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେପରି ଜୁନିୟର ଗ୍ରୁପ୍ରେ ପ୍ରଶାନ୍ତି ଇଂଲିଶ ମିଡିୟମ ସ୍କୁଲର ଶାନ୍ତନୁ ବରାଳ ପ୍ରଥମ, ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲର ଅଦିତି ନାୟକ ଦ୍ୱିତୀୟ, ବିଶ୍ୱମ୍ବର ବିଦ୍ୟାପୀଠର ଆଦିତ୍ୟ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମିନି ଗ୍ରୁପ୍ରେ ଡିଏବି ପବ୍ଲିକ ସ୍କୁଲର ତତ୍ତ୍ୱ ତରୁଣ ମହାପାତ୍ର ପ୍ରଥମ ସ୍ଥାନ, କେନ୍ଦ୍ରୀୟ ବିଦ୍ୟାଳୟର ସାଇ ଅମ୍ରିତ ପ୍ରତିହାରୀ ଦ୍ୱିତୀୟ ଓ ବ୍ଲେସ୍ ସାକ୍ରମେଣ୍ଟ ହାଇସ୍କୁଲର ଶାନ୍ତି ଶ୍ରେୟା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରାରମ୍ଭରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପୁରୀ ଜିଲ୍ଲା ଚେସ୍ ଆସୋସିଏସନର ପ୍ରଫେସର ବିମଳ ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଲୁକାୟିତ ପ୍ରତିଭା ବିକାଶ କରିବା ଦିଗରେ ଶିଶୁ ସମାଚାର ପ୍ରୟାସକୁ ପ୍ରଶଂସା କରିଥିଲେ। ଚେସ୍ ପ୍ରଶିକ୍ଷକ ଶ୍ୟାମଲ କୁଣ୍ଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ 10 ତାରିଖ ଦିନ ଶିଶୁ ସମାଚାରର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଶିଶୁ ସମାଚାର ଉତ୍ସବ କମିଟିର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ସୂଚନା ଦେଇଥିଲେ। ଆଜି ଶିଶୁ ସମାଚାର ପକ୍ଷରୁ 17ତମ ତାଙ୍କର ଯେଉଁ ଚେସ୍ ପ୍ରତିଯୋଗିତା ଆରମ୍ଭ କରିଛନ୍ତି ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ପ୍ରତିଭାକୁ ଅନ୍ୱେଷଣ କରିବା। ଏଥିରେ ପଞ୍ଚମ ଶ୍ରେଣୀରୁ କମ୍, ସପ୍ତମ ଶ୍ରେଣୀରୁ ଏବଂ ଦଶମ ଶ୍ରେଣୀରୁ କମ୍ ବୟସର ପୁଅ ଝିଅମାନଙ୍କ ପାଇଁ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ 50 ଜଣ ଖେଳାଳି ପ୍ରାୟ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ କୃତିତ୍ୱ ହାସଲ କରିବେ ସେମାନଙ୍କୁ ଶିଶୁ ସମାଚାର ତରଫରୁ ଅଗଷ୍ଟ 10 ତାରିଖରେ ଟାଉନ୍ ହଲ୍ ଠାରେ ପୁରସ୍କୃତ କରାଯିବ। ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ ଶିଶୁ ସମାଚାର। ଆମର ବିଦ୍ୟାଳୟ ସ୍ତରୀୟ ଯେଉଁ ଦୀର୍ଘ 2 ମାସ ଧରି ବିଭିନ୍ନ ବିଦ୍ୟାଳୟରେ ବିଦ୍ୟାସ୍ତରୀୟ ପ୍ରତିଯୋଗିତାର ଆଜି ଅନ୍ତିମ ଦିବସ। ଆଜି ଆମେ ସୁଖଲତା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ଆୟୋଜନ କରିଛୁ। ଏହି ପ୍ରତିଯୋଗିତାରେ ଆମର ବିଭିନ୍ନ ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଆମର ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀକୁ ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଆମେ ପୌରସଦନରେ ସନ୍ଧ୍ୟା 6 ଘଟିକା ସମୟରେ ପୁରସ୍କୃତ କରିବୁ। ଏଥିସହିତ ଶିଶୁ ସମାଚାରର 17 ବର୍ଷ ପଦାର୍ପଣ କରିଥିବାରୁ ଆମେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ଆୟୋଜନ କରିଛୁ। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଶିଳ୍ପୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଶିଶୁମାନଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମେ ଶିଶୁ ସମାଚାର ଜଣେ ଶିଶୁ ସାହିତ୍ୟିକ ପ୍ରତିବର୍ଷ ପରି ଏ ବର୍ଷ ଆମେ ଯିଏ ଆମର ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆମର ମାନସ ରଞ୍ଜନ ସାମଲ, ସିଏ ଆମର ଶିଶୁ ସାରସ୍ୱତୀ ସମ୍ମାନରେ ପୁରସ୍କୃତ ହେବେ ଏବଂ ଏଥିସହିତ ଆମେ ମଧ୍ୟ ଶିଶୁ ଶିଳ୍ପୀକୁ ଜଣେ ମଧ୍ୟ ଭୁବନେଶ୍ୱରର ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।